बाइकटा मुझ शोरूम के आसो सर 6 तारीख आसव 6 तारीख ना कौन आप चलो आज्ञा 7 तारीख में मो झी बाघर एमती कंटा कंटी टाइम मोटरसाइकल ने हईराण हो आम कथार पूरा पक्का आपन को ठीक 6 तारीख में बाइक मिल जाव जल्दी टिके करंतु आज्ञा केते बेले को कथा मोर आज्ञा भरोसा पाऊनि मु कहली ना आम कथार पूरा पक्का ता आगुरु किछि कहि हबन व्यस्त होंदनी आमर होम डेलीवरी व्यवस्था अछि आपन फॉर्मेलिटी पूरा करी फुल पेमेंट कर दियौ 6 तारीख मोटरसाइकल आपन घरे पहुँच जइबो किछि असुविधा हो नै त आज्ञा देखन मु भी गोटे झियर बापा मु आ गोटे बापार मन कथा बुझी पारुछि ता छड़ा ए शोरूम रो मालिक होछि मु ऊपर आपन विश्वास रखी पारन डेलीवरी डेट रो स्लिप भी आमे आपन को दबु ता छड़ा सब सुविधा असुविधा पाई आमे दाई रहबु मैनेजर सार को चा ऊपर करछ सॉरी सर मु एबे मगे दउछ नाही आगे से सब दरकार नै बस मो काम होइ गेले मु चल जइबि काम पूरा पूरी हेइ जइबो आपन होजनी ग्राहक आ ग्राहक होजनी भगवान को संगे समान आपणकर सेवा करिबा होछ हमर धर्म किंतु विजय सर को भितर नहीं जातु आम फॉर्मेलिटी क्लियर कर चा कॉफी दि अच्छा आप क्या देवे ना चेक देवे मुझे आज्ञा टंका देवी हेले आज्ञा से मोटरसाइकिल दाम के ओहो आप किसी व्यस्त होबार ना अच्छा विजय तुम सार को नहीं जाओ डिटेल्स बुझे दि ओके आस भाई सात तारीख दिन मिली बाहागर तागुर भाभी मिली को तोराणी पिया डाक तोराणी पिया माने कौन जानी चटनी चटनी बाबू चटनी माने बुझी पारु ना धनिया पत्र आंबूल कंचा लंका पियाज पकेगी छिड़ी रे पके बट्टा हब आउ चीनी की टिके गुड़ पके देले आ चटनी तो पूरा जमी जीव तापरे से सब नहीं तो मुहरे बोला जीव अपदार्थ अन्न वस्त्र बाबू अन्न तो खाइबे आउ वस्त्र वस्त्र को भी खाइबे से लंका पकई लुण पकई पियाज रसुण ये सब पकई ताकू ग्राइंडिंग करिवे ग्राइंडिंग कर सारा पर सेटा को पीबे सोइबे हब जे लुका पके की सोइले हब मु तो सेमती सोइ पड़े चुप कानू को सेना सुबनी हेले पार्टीटा बहुत जोर रे चलछी पिला माने तोराणी पिया माने होची जा जाए मु जानछी जो गाँ मान गुहा छोट छोट डा भाया कुंड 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 थाए से कुंडा तोराणी चकड़ एमती केते कौन जिनस पकई कि गोटे घाट भाया हुए आकु नहीं कि गाई कि बलद आगे रखि दि जाए तो तोराणी पिया ना कौन सी अबे चुप मिली कौन बलद हो गाई नहीं माने तमें माने किछि जानि न तोराणे पिया माने मु तुमको बुझौछि आकु केई केई पेजख्या बा पिठाख्या बोली कहते गाँ गहलर झीव मानकर जेतेबेले बाहागर ठीक हो जाए सेतेबेले ताको बंधु बांधव माने बहुत पिठापणा करि ताको खाइबा को डाकंती आउ नुआ साड़ी पिंधे दिखते
କାହିଁକି ନା ସିଏ ଆଉ କାହା ଘରର ବୋହୂ ହେଇଯିବ, ସେମାନଙ୍କ ସହିତ ସମ୍ପର୍କ କାଟି ଆଉ କାହା ସହିତ ସମ୍ପର୍କ ଯୋଡ଼ି। ଏକ ରକମର ଛେଳିକୁ ବଳି ପକେଇଲା ଭଳିଆ କଥା। ଛେଳିକୁ ବଳି ପକେଇବା ପୂର୍ବରୁ ଯେମିତି ତାକୁ ଭଲ ଭଲ ଖାଇବାକୁ ଦିଆଯାଏ, ତା ବେକରେ ଫୁଲମାଳ ଟଙ୍ଗା ଯାଏ, ଏଇଆ ତ ଆଉ ଇଡିଏଟ୍ଙ୍କ ଭଳିଆ କଥାବାର୍ତ୍ତା କହନା। ଆରେ ଆମେ ଜଣକୁ ଫେୟାରୱେଲ୍ ଦେଲା ବେଳେ ତାକୁ ଖାଇବାକୁ ପିନ୍ଧିବାକୁ ଦଉନେ? ଇଏ ସେଇ ଫେୟାରୱେଲ୍ ଦେଲା ଭଳିଆ କଥା। ତମେ ତାକୁ ଇଂରାଜୀରେ ଫେୟାରୱେଲ୍ କହୁଛ, ଆମମାନେ ତାକୁ କହୁଛୁ ତୋରାଣୀ ପିଆ। ଆଶୁତୋଷ ବାବୁ ଘରେ ଅଛନ୍ତି। ହରେ କୃଷ୍ଣ ଆଜ୍ଞା, ବାହାରେ କିଏ ଆସିଛି ଦେଖ। ଆଜ୍ଞା, ବାହାରେ କିଏ ଆସିଛି ଦେଖ। ଆଜ୍ଞା, ଦେଖୁଛି। ଜେଜେ, ମିଲିକୁ ତୋରାଣୀ ପିଆକୁ ଡାକୁଛନ୍ତି ଠିକ ଅଛି, କିନ୍ତୁ ତା ଚେଲା ଚାମୁଣ୍ଡାକୁ ଜମା ଡାକିବେନି, ଦିହ ଖାଇ ଖଟୁଲି ଖାଇଯିବେ। ତୁ କୋଉ ବାକି ରଖିଛେ ସେମାନେ ଆସିଲେ ଖାଇଯିବେ। କଟକ ହାଇକୋର୍ଟରୁ କଣ ଗୋଟେ ଚିଠି ଆଇଛି ବାବୁ, ହାଇକୋର୍ଟରୁ ଚିଠି। ଇଏ ଫୋନ୍ କରୁଛି? କଣ କହିବି, ଦିନ ଯାକ ଫୋନ୍ କରୁଛି, ଫୋନ୍ ଆଉଟ୍ ଅଫ୍ ରେଞ୍ଜ କହୁଛି। ପ୍ରିୟା, ତମେ ତ ଜାଣିଛ ଏଇଟା ଗାଁ, ଏଠି ତ ନେଟୱାର୍କ ପ୍ରୋବ୍ଲେମ୍ ରହିବ। ଚେଚିଙ୍କର ତ ଲ୍ୟାଣ୍ଡ ଫୋନ୍ ଅଛି ନା, ସେଥିରୁ କରିପାରୁନ? ବାବୁ ଏଇଠି ଗୋଟେ ଝିଅ ସାଙ୍ଗରେ ଲଟର ପଟର ହଉଛନ୍ତି, ତମ ପାଇଁ ତାଙ୍କ ପାଖରେ ଟାଇମ୍ ନାହିଁ। ନନ୍ସେନ୍ସ ଭଳିଆ କଥାବାର୍ତ୍ତା କରନି। ତମେ ତା କଥା ଧରନି, ସେ ତ ଏମିତି କହିବ। ଏନିୱେଜ୍, ତମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ମୁଁ 8 ତାରିଖରେ ଘରକୁ ଫେରୁଛି। 7 ତାରିଖରେ କାହିଁକି ନୁହେଁ? କମନ୍ ପ୍ରିୟା, 7 ତାରିଖରେ ଏଇଠି ଗୋଟେ ବାହାଘର ଅଛି, ଗାଁ ବାହାଘର, ଆଉ ସେମିତିରେ ବି ବିଶାଖା ଦିର ବର୍ଥଡେ ତ 8 ତାରିଖରେ। ଓ, କାହାର ଗୋଟେ ବାହାଘର ପାଇଁ ତମେ 7 ତାରିଖ ଯାକେ ସେଠି ରହିବ, ଆଉ 8 ତାରିଖରେ ବିଶାଖା ଦିଦିଙ୍କ ବର୍ଥଡେ ବୋଲି ଏଠିକି ଆସିବ, ତାହେଲେ ମୋ ପାଇଁ ତମେ କ'ଣ କଲ? ପ୍ରିୟା, ମୋର ସବୁଦିନ ସବୁ ରାତି କେବଳ ତମର, ତ ତମର ଗୋଟେ ଲାଇଫ୍ ଟାଇମ୍ ସିମ୍ କାର୍ଡ଼, ଆଉ ସେମିତିରେ କିଏ ଯଦି ଦୀପଦ କଥା ହେଇଗଲା ମୋତେ ନେଇ, ସେଇଟା ତ ତାହେଲେ ତମର ବଡ଼ ଫୋନ୍। ଆଚ୍ଛା ହଉ, ତମେ ଚିଲିକାରୁ ଫେରିଲା ବେଳେ ମୋ ପାଇଁ କ'ଣ ଆଣିବ? ତମ ପାଇଁ, ପ୍ରିୟା ଆଇ ଏମ୍ ସୋ କନଫ୍ୟୁଜ୍, ତମେ କ'ଣ ନେବି? ଥାଉ, ମୋର କିଛି ଦରକାର ନାହିଁ, ମୋର ଖାଲି ତମଠୁ ଗୋଟେ ୱାର୍ଡ ଦରକାର। ୱାର୍ଡ? ହଁ, ତମେ ଆସିଲା ପରେ ଏଠି ବିଜନେସରେ ଜଏନ୍ କରିବ। ପ୍ରିୟା, ତମେ ତ ଜାଣିଛ ମୋ ପାଇଁ ତମେ ଏତିକି କରିପାରିବନି। ଠିକ ଅଛି ପ୍ରିୟା, ମୁଁ ଏ ବିଷୟରେ ପରେ ଚିନ୍ତା କରିବି। ଥ୍ୟାଙ୍କ ୟୁ, ଆଇ ଲଭ୍ ୟୁ, ବାଏ। ସାଙ୍ଗ, ଏଥର ତ ରାଜା ଫିନିଶ, ବଞ୍ଚିବା ପାଇଁ ଚାନ୍ସ ହିଁ ନାହିଁ। ଓ ଶିଟ୍, ଜେଜେ ଆକୁ ମିଶେଇ ମୁଁ ରାହୁଲକୁ 5 ଥର ହରେଇ ସାରିଲିଣି, ସେଇଟା ତ ମୁଁ ଦେଖୁଛି। ହେଲେ ଯୁଦ୍ଧଟା ସମାନ ସମାନ ଲୋକଙ୍କ ଭିତରେ ହେବା ଦରକାର, ତାହେଲେ ସେନା ଖେଳର ମଜା। ତାମାନେ ତମେ କ'ଣ କହୁଛ, ରାହୁଲକୁ ଖେଳ ଆସିନି? ହଁ, ଆସୁଛି, ନିଶ୍ଚୟ ଆସୁଛି। ହେଲେ ତୁ ହାତୀ ହେଲେ
ସେ ହେଉଛି ପିମ୍ପୁଡ଼ି। ହାତୀ ଆଉ ପିମ୍ପୁଡ଼ି ଭିତରେ ଯୁଦ୍ଧ ଲାଗିଲେ କିଏ ଜିତିବ କହ? ହାତୀ ନିଶ୍ଚୟ ମୋ ସହିତରେ ଖେଳିବ। ତମ ସାଙ୍ଗରେ ମୁଁ ଖେଳିବି, ତମେ କ'ଣ ମୋତେ ପାରିବ? ବୁଢ଼ା ହେଲଣି। ଆଚ୍ଛା ବୁଢ଼ା ହେଲେଣି ବୁଝିଲୁ, ଲଙ୍କା ପାଚିଲେ ବେଶୀ ରାଗ। ଆଜି ଯାଏ ଆଶୁତୋଷର ତ ସାଙ୍ଗରେ ଯିଏ ଶତରଞ୍ଜ ଖେଳିଛି ସିଏ ହାରିଛି ହିଁ ହାରିଛି। ତାହେଲେ ଜେଜେ ତମ ସହିତ ନିଶ୍ଚୟ ଗୋଟେ ବାଜି ଖେଳିବାକୁ ପଡ଼ିବ, କିନ୍ତୁ ଜେଜେ ଗୋଟେ ସର୍ତ୍ତରେ। ସର୍ତ୍ତ କି ସର୍ତ୍ତ? ସର୍ତ୍ତଟା ହେଉଛି ମୁଁ ଯଦି ହାରିଲି ତ ମୋତେ ଯାହା କହିବ ମୁଁ କରିବି, ହେଲେ ତମେ ଯଦି ହାରିଲ କହିଲି ନା ମୁଁ ଆଜି ଯାଏ କେବେ ବି ହାରିନି। ଜେଜେ ସେଇଟା ତ ସମୟ କହିବ, ଆଗେ ସର୍ତ୍ତ ତ ଲଗାଅ। ଠିକ ଅଛି ମୁଁ ତ କଥାରେ ରାଜି। ଇଏ ହୁଇ ନା ବାତ ରାହୁଲ, ଖେଳ ଷ୍ଟାର୍ଟ ହେଲା। ଜେଜେ ଚେକ୍, ଏଥର ତମ ରାଜା ଫିନିସ୍। ୟେସ୍ ଜେଜେ କ'ଣ ହେଲା? ନା ନା ମୁଁ ଭାବୁଛି ଏମିତି କେମିତି ହେଲା, ମାନେ ଆଶୁତୋଷ ରଥ ଆଜି ପର୍ଯ୍ୟନ୍ତ ଶତରଞ୍ଜ ଖେଳରେ କେବେ ହାରିନି। କ'ଣ ହେଲା କେମିତି ହେଲା ସେ କଥା ମୁଁ ଜାଣିନି, କିନ୍ତୁ ତମେ ହାରିଛ ମାନେ ହାରିଛ, ମୁଁ ଯାହା କହିବି ତମକୁ ମାନିବାକୁ ପଡ଼ିବ। କ'ଣ କହୁଛ ରାହୁଲ? ହଁ ଜେଜେ ଆପଣଙ୍କୁ ମାନିବାକୁ ପଡ଼ିବ। ହଉ ହେଲା ହେଲା, କ'ଣ ତ ସର୍ତ୍ତ କହ? କହିବି ତ ତମକୁ ମୋ ସାଙ୍ଗରେ ଭୁବନେଶ୍ୱର ଯିବାକୁ ପଡ଼ିବ। ନାଇଁ ଜେଜେ ତମେ ସର୍ତ୍ତ ଭାଙ୍ଗି ପାରିବନି। ଚୁପ୍ କର, ତ କେମିତି ସାହସ ହେଲା ମୋ ସହିତ ଏମିତି ଗୋଟେ ସର୍ତ୍ତ ରଖିବ? ସୂର୍ଯ୍ୟ ପଶ୍ଚିମ ଦିଗରେ ହୋଇପାରେ, ହେଲେ ଆଶୁତୋଷ ରଥ କେବେ କେବେ ହେଲେ ଭୁବନେଶ୍ୱର ଫେରିବନି ନା? କାହିଁକି ଜେଜେ ଭୁବନେଶ୍ୱର ଏମିତି କ'ଣ ନାହିଁ ଯାହା ଚିଲିକାରେ ଅଛି? ସେ କଥା କହିବାକୁ ମୋ ବାଧ୍ୟ ନୁହେଁ, ତମକୁ କହିବାକୁ ପଡ଼ିବ ଜେଜେ। ଜେଜେ ମା ଆଉ ତମ ଭିତରେ ଏମିତି କ'ଣ ହେଇଛି ଯେଉଁଥିପାଇଁ ତମେ ଦୁଇ ଜଣ ପରସ୍ପରଠୁ ଅଲଗା ରହୁଛ? ତମେ ଦୁଇ ଜଣ ତ ଅଲଗା ରହୁଛ ରହୁଛ, ଆମ ସମସ୍ତଙ୍କଠୁ ଦୂରେଇ ଯାଇଛ। ସେଥିପାଇଁ ମୁଁ ନୁହେଁ ତୋ ଜେଜେ ମାତା ହିଁ। ଜେଜେମା ଏମିତି କେଉଁ ଭୁଲ କରୁଛନ୍ତି ଯେଉଁ ଭୁଲ ପାଇଁ ଆମେ ସମସ୍ତେ ପନିସମେଣ୍ଟ ପାଉଛୁ? ସେ କଥା ମୋତେ ନ ପଚାରି ତ ଜେଜେମାଙ୍କୁ ପଚାର, ସେ ଅଧିକ କହିପାରିବେ। ଏତେ ବୁଲେଇବାଙ୍କି କଥାଟା କ'ଣ? ସିଧାସଳଖ ଭାବେ କହୁଛି ବିଣୀ ବାବୁଙ୍କ ଫଟୋ ଦେଖେଇଦେ, ଦେଖାଉଛୁ ନା ନାଇଁ ମ? ଓ ହୋ, ଥରେ ପରେ କହିଲି ତାଙ୍କ ଫଟୋ ମୋ ପାଖେ ନାହିଁ, ତତେ କେଉଁଠୁ ଆଣି ଦେଖେଇବି ଯେ? ଏମିତିରେ ବି ମୁଁ ତାଙ୍କୁ କେବେ ଦେଖିନି। ହେ ଭଗବାନ,
ବଞ୍ଚିଛୁ କାହିଁ, ମରିଯାଉନୁ, ଏମିତି କ'ଣ କହୁଛୁ? ଆଉ କେମିତି କହିବି? ନାଇଁ ନାଇଁ, ଆଉ କେମିତି କହିବି? ହଉ ଛାଡ଼, ତୁ ଗୋଟେ କାମ କର, ତୁ ନ ଦେଖିଲେ ନାହିଁ, କେମିତି କ'ଣ ଟିକେ ବ୍ୟବସ୍ଥା କରୁନୁ, ମୁଁ ଟିକେ ତାଙ୍କୁ ଦେଖନ୍ତି। କ'ଣ କହିଲୁ କ'ଣ କହିଲୁ? ମୁଁ କେମିତି ବ୍ୟବସ୍ଥା କରିବି? ତୁ କରିବୁନି ଆଉ କ'ଣ ମୁଁ କରିବି? ହଉ ଶୁଣ, ତାଙ୍କୁ ଫୋନ୍ କର ଆଉ କହ, ଡଲି ନ ଦେଖିବା ପର୍ଯ୍ୟନ୍ତ ବାହାଘର ଫାହାଘର କିଛି ହେଇପାରିବନି। ଯଦି ବାହାହେବାକୁ ଇଚ୍ଛା, ଚିଲିକା ପାଖ ବରଗଛ ପାଖକୁ ଆସି ଆମକୁ ଦେଖା କରନ୍ତୁ। ତୁ ମାରିବୁ ନା କ'ଣ? ବିଧିରେ ବସିନି, ହାତ ଗଣ୍ଠି ବି ପଡ଼ିନି, ଆଉ ମୁଁ ଯାଇ ତାଙ୍କୁ ଦେଖା କରିବି? ନା ବାବା, ନା ନା, ତୁ କାହିଁ ଦେଖା କରିବାକୁ ଯିବୁ? ତୁ ଦେଖା କଲେ ତୋ ସତୀତ୍ୱଟା ନଷ୍ଟ ହୋଇଯିବ। ହଉ ଛାଡ଼, ତୁ ଫୋନ୍ କର ଆଉ କହ ଡଲି ଦେଖା କରିବା ପାଇଁ ଯିବ। ତାଙ୍କ ଫୋନ୍ ନମ୍ବର କ'ଣ ମୋ ପାଖେ ଅଛି କି? ନା ତାଙ୍କୁ ଫୋନ୍ କରିବାକୁ ମୋ ପାଖେ ଗୋଟେ ଫୋନ୍ ଅଛି? ନା ନା ନା, ସେଇଟା ବି ମୁଁ ଯୋଗାଡ଼ କରିବି। ଆଉ ତୁ ତୁ କ'ଣ କରିବୁ? ନାଇଁ ଯେ ନାଇଁ ଯେ ନାଇଁ ଯେ ପୁଣି କ'ଣ? ହଉ ରହ, ହଁ ଚାଲ ଭୁବନେଶ୍ୱର ଯିବା। ଭୁବନେଶ୍ୱର ମାନେ ରାଜଧାନୀ? ଆମେ କାହିଁକି ରାଜଧାନୀକୁ ଯିବା? ତୋ ତୋ ବର ପରା ସେଠି ଚାକିରି କରିଛି, ଫୁଲ ଚନ୍ଦନ ନେଇ ତାକୁ ଯାଇ ସେଇଠି ଦର୍ଶନ କରିକି ଆସିବା। କାହାକୁ ଦର୍ଶନ କରିବା କଥା କହୁଛ କିରେ? ହ୍ୟାଲୋ, ତୁ ସିନା ଆଉ ଦୁଇ ଚାରି ଦିନ ଆଗରୁ ଆସିଥିଲେ, ମିଲି ସାଙ୍ଗରେ ଯାଇ କାଳିଜାଇ ଦର୍ଶନ କରି ଆସିଥାନ୍ତୁ। ହଁ, ତାର ଆଉ କ'ଣ କାମ କି? ସେଇ ତ ବୁଲାବୁଲି ସେ କରୁଥିବ। ଏ ନାନି, ତୁ ପ୍ରାମକୁ କହୁଥିଲୁ ସେ ବାହାଘର ଶାଢ଼ୀ ଦେଖେଇବୁ ବୋଲି। ହଁ ହଁ, ଆସ ଆସ, ଶାଢ଼ୀ ଆଣିଲୁ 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 କେମିତି କା ଶାଢ଼ୀ ଆଣିଛୁ ଦେଖିବା, ଆଣ ଆଣ। ବାବା କେତେ ଶାଢ଼ୀ, ଏ ଦେଖିବା ଦେଖିବା। ସୁଭଦ୍ରା ସୁଭଦ୍ରା, ହେଇ ତମ ଭାଇନା ଆସିଲେଣି, ତମେ ଦୁଇ ଜଣ ଏଠି ଶାଢ଼ୀ ଦେଖୁଥ, ମୁଁ ଏଇ ଝଟ ଗଲି ଆଉ ଆସିଲି। ଆରେ ତମେ ଏମିତି ଶାଢ଼ୀ ଚୁଡ଼ି ଦେଖୁଥିବ ନା, ଆମ ପାଇଁ ଖାଇବା ପାଇଁ ବାଡ଼ିବ? ବ୍ୟସ୍ତ ହୁଅନ୍ତୁନି ଭାଇନା, ମିଲି ପୁରା ପେଟ ପୁରା ଖାଇବାକୁ ଦେଇଛି। ମିଲି ସିନା ତମକୁ ପେଟ ପୁରା ଖାଇବାକୁ ଦେଇଛି, ମିଲି ଖାଇଛି କି ନାହିଁ ସେ କଥା ତମେ ବୁଝିଛ? ଆଉ ମିଲି ଖାଇନଥିବ ମାନେ ଏ ଡଲି ବି ଖାଇନଥିବ। ହେ ଭଗବାନ, ଦେଖୁଛି ଲୋକଟା ମୋତେ କୋଉଠି ଟିକେ ଶାନ୍ତିରେ ବସେଇ ଦେବେନି। ହଉ ତମେ ମାନେ ଶାଢ଼ୀ ଦେଖୁଥା, ମୁଁ ଯାଉଛି ସେମାନଙ୍କୁ ଖାଇବାକୁ ଦେବି। ଆସରେ ପିଲେ ଆସ ଭାଇନା। ଭାଇନା, ଏ ଶାଢ଼ୀଟା କୋଉଠୁ ଆଣିଲେ? ମୁଁ ଭାରି ବଢ଼ିଆ ହେଇଛି ଦେଖୁଛ, ଆଞ୍ଚଳଟି ଦେଖୁଛ ନା, କିନ୍ତୁ ବହୁତ ବଢ଼ିଆ ହେଇଛି। କ'ଣ କହୁଛନ୍ତି? 7 ତାରିଖ ଦିନ ମୋର ଗୋଟେ ନାତୁଣର ବାହାଘର, ସେଠି ଉପସ୍ଥିତ ରହିବେ ମୋର ନିହାତି ଦରକାର। ମୁଁ ସେମାନଙ୍କୁ କଥା ଦେଇସାରିଛି। ଶୁଣାଣି 2-4 ଦିନ ଘୁଞ୍ଚେଇ ଦେଲେ ଚଳିବନି? ସେ ବିଷୟରେ ଆପଣ ନିଶ୍ଚିନ୍ତ ରୁହନ୍ତୁ, ସବୁକିଛି ଜାନକୀଙ୍କ ଅଜାଣତରେ ହବ। ହଁ ହଁ, ଠିକ୍ ଅଛି। ଜାନକୀ ଯଦି ଭାବୁଥାନ୍ତି ମୁଁ ଯାଇ ତାଙ୍କୁ କ୍ଷମା ମାଗିବି, ତାଙ୍କ ଗୋଡ଼ ତଳେ ପଡ଼ିବି, ତାହେଲେ ସିଏ ଭୁଲ ଭାବୁଛନ୍ତି। ମୁଁ ବି ଆଶୁତୋଷ ରଥ, ରଥ ପରିବାରର ମୁଖ୍ୟ, ଭାଙ୍ଗିଯିବି ପଛେ ନଇବିନି। ଠିକ୍ ଅଛି, ଆପଣ କାଗଜପତ୍ର ପ୍ରସ୍ତୁତ କରନ୍ତୁ, 7 ତାରିଖ ଦିନ ମୁଁ କୋର୍ଟରେ ଶୁଣାଣି ପାଇଁ ନିଶ୍ଚୟ ଯିବି। କିଲୋ
ବସିଛୁ କଣ ଖାଉନୁ ଏମିଲି ମତେ କଣ କହିଲୁ ହେ ଭଗବାନ ତୁ କୋଉ ରାଜ୍ୟରେ ବୁଲୁଛୁ ସପନ ରାଜ୍ୟରେ ପିଇସି ନାନି ଏଇ ବେଳରେ ଚେଇଁ ଥାଉ ଥାଉ ଏମିତି ଆଖିକୁ ସପନ ଆସେ ମିଲି ନାଇଁ ନାଇଁ ମତେ ଭୋକ ନାହିଁ ମୁଁ ଯାଉଛି ଏଇ ବସ୍ ତୁ କୁଆଡ଼େ ଯାଉଛୁ କାଲି ତ ଦିଅ ମଙ୍ଗଳା ପରଦିନ ତୁ ବାହା ହେଇ ଶାଶୁଘରକୁ ଚାଲିଯିବୁ ଏବେଠାରୁ ଉପବାସ ରହିଲେ ତୋ ଦେହ ଖରାପ ହେଇଯିବନି ନାନି ଠିକ କହୁଛନ୍ତି ମିଲି ବାହାଘର ଦିନ ଖାଡ଼ା ଉପବାସ ରହିବାକୁ ପଡ଼ିବ ତେଣୁକରି ଆଜିଠାରୁ ପେଟ ଭରି ଖାଇ ନେଇଥାଅ କ'ଣ ହେଇଛି ମା ଖାଉନୁ କାହିଁକି ତମମାନେ ଏମିତି ଭାଷଣ ଦଉଥିବ ନା ତାକୁ ଟିକେ ଖାଇବା ପାଇଁ ଦବ ଓହୋ ସେ ଖାଉନି ତାକୁ କ'ଣ କିଏ ମନା କରୁଛି ଆରେ ସିଏ ଆଜି ଖାଇବନି ସିଏ ଆଜି ତା ବାପା ହାତରୁ ଖାଇବ ମୁଁ ତାକୁ ମୋ ନିଜ ହାତରେ ଖୁଆଇବି ରୁହ ମ ସେ ତା ହାତରେ ଖାଉ ଦି ଦିନ ଗଲେ ସେ ତା ଶାଶୁଘରକୁ ଚାଲିଯିବ ଆଇଲେ କ'ଣ ନା ବାପ ସୁଗା ଦେଖି ନିଜ ହାତରେ ଖୁଆଇଦେବେ ବୋଉ ତୁ କ'ଣ ଭାବୁଛୁ ମୁଁ ବାହା ହେଇଗଲା ପରେ ବାପା ଆଉ ମୋତେ ଖୁଆଇ ଦେଇପାରିବେନି ମୁଁ ତମ ଦି ଜଣଙ୍କୁ ସାଙ୍ଗରେ ମୋ ଶାଶୁଘରକୁ ନେଇକି ଯିବି ଆଉ ନେଇକି ମୋ ବାପାଙ୍କ ହାତରୁ ଖାଇବି